ଆଜ୍ଞା ଷ୍ଟ୍ରବେରୀ ଫ୍ଲେଭର ଅଛି କି? କ'ଣ କହିଲେ? स्ट्रॉबेरी फ्लेवर ନାଇଁ ଚକୋଲେଟ୍ ଆଉ ଭ୍ୟାନିଲା ଫ୍ଲେଭର ଅଛି, ଷ୍ଟ୍ରବେରୀ ଫ୍ଲେଭରଟା ନାହିଁ। କ'ଣ ପଡ଼ିଛି ଷ୍ଟ୍ରବେରୀ ଫ୍ଲେଭରଟା? ଟିକେ ଟିକେ ଦେଖୁନାହାନ୍ତି ଷ୍ଟ୍ରବେରୀ ଫ୍ଲେଭର ଆଇସ୍କ୍ରିମ୍ଟା ଗୋଟେ ଛୋଟ ଛୁଆଟା ଆସିଲା ନେଇଗଲା। ଆପଣ ଚକୋଲେଟ୍ ଫ୍ଲେଭର ନହେଲେ ଭ୍ୟାନିଲା ଫ୍ଲେଭରଟା ନେଇଯାଉନାହାନ୍ତି। मो मांडू स्ट्रॉबेरी फ्लेवर दरकार ये वैनिला चॉकलेट मिल जाए। କ'ଣ କହିଲେ? କ'ଣ କହିଲେ? ଆଇସ୍କ୍ରିମ୍ କଥା କହୁନି ଏ କ'ଣ केमिति मागी भी ପ୍ରୋଟେକ୍ସନ୍ ଅଛି ପ୍ରୋଟେକ୍ସନ୍ ନାଇଁ ପ୍ରୋଟେକ୍ସନ୍ ହେଲେ ପୋଲିସ ପାଖକୁ ଯାଆନ୍ତୁ। ଆମେ ଆଇଲେ କିଛିଟା ପ୍ରୋଟେକ୍ସନ୍ ଦେବୁ। କେପ୍ ବି ଆମେ ବିକୁନୁ। ହେଲମେଟ୍ ନା ହେଲମେଟ୍ ବି ଆମେ ବିକୁନୁ। ଦେଖଣ୍ଡେ ହେଲମେଟ୍ ରଖିଲା ବେଳେ ଲାଗୁଛି ତମକୁ ଦେଖିଲେ? ହେଲମେଟ୍ ଆମେ ଟୋଟାଲି ରଖୁନୁ ନା। ଆପଣ ଗୋଟେ କଥା କୁହନ୍ତୁ, ଆପଣ କ'ଣ କିଣିବା ପାଇଁ ଆସିଛନ୍ତି ଏଠି? ଫାଷ୍ଟ କହିଲେ ଷ୍ଟ୍ରବେରୀ ଫ୍ଲେଭର, ତାପରେ କହିଲେ କେକ୍, ତାପରେ ହେଲମେଟ୍, ତାପରେ ଟଫି, ପ୍ରୋଟେକ୍ସନ୍। କ'ଣ ଆକ୍ଚୁଆଲି କ'ଣ କିଣିବାକୁ ଆସିଛନ୍ତି କହୁନାହାନ୍ତି? ଏବେ କ'ଣ କହିଲୁ? ଏଇଟା କ'ଣ ବିକିବା ଜାଗାଟା? ନାଇଁ ଏଇଟା ଏ ଦୋକାନରେ କ'ଣ ବୋର୍ଡ଼ ପଡ଼ୁଛୁ ନା ଏବେ ଏବେ କ'ଣ अबे कौन बोल तो पकड़ेगा तू इसको